କହୁଛନ୍ତି ଆମେ ବହୁ ବଡ ବଡ ଲୋକ ଅଛନ୍ତି, ବହୁ ବଡ ଓଡ଼ିଶାରେ ପାଞ୍ଚ ଜଣ ତିନି ଜଣ ଯିଏ ବଡ ଲୋକ ତା ଭିତରେ ସେମାନେ ଅଛନ୍ତି ବୋଲି ଲୋକଙ୍କ ଭରସା, ଏ ସତ ମିଛ ମୁଁ କହିପାରିବିନି, କିନ୍ତୁ ଲୋକେ ଗାଁ ଗଣ୍ଡାରେ ଉପଲବ୍ଧି କରୁଛନ୍ତି ୟା ଭିତରେ ବଡ ଲୋକ ଅଛନ୍ତି, ଏବଂ ନବଦାସ କାଳେ କାଲି ଓଡ଼ିଶାକୁ ମାରି ବସିବେ ବା ଦାୟିତ୍ୱ ନେଇଯିବେ ତାଙ୍କୁ ବାଟରୁ ସଫା କରିଦେବା ପାଇଁ ବ୍ୟବସ୍ଥା ହେଇଛି। ମନ୍ତ୍ରୀଙ୍କ ଯୋଉ ଗୁଳିକାଣ୍ଡ ହେଇଛି ଏହା ତ ଗୋଟେ ଛୋଟିଆ ଘଟଣା ନୁହଁ, ଯଦି କ୍ୟାବିନେଟ୍ରେ ମନ୍ତ୍ରୀକି ଦିନ ଦୁଇ ପରେ ସିସିଟିଭି କ୍ୟାମେରା ଲାଗିକିରି ପୁଲିସ ଫୋର୍ସ ଡିପୋଜିଟ୍ ଥାଇ ମାରିଦେଲେ, ତାହେଲେ ସାଧାରଣ ଲୋକ ଆଉ କଣ ନିରାପତ୍ତା ପାଇବେ ଏଇଟା ହଉଛି ପ୍ରଶ୍ନ। ଏଇଟା ଦଳ ମତ ନିର୍ବିଶେଷ ନୁହଁ କି କିଏ ସରକାର ଅଛି ବଡ କଥା ନୁହେଁ, ଏଇନା ପ୍ରଶ୍ନ ହଉଛି ଲୋକଙ୍କର ମୂଳ ଡାଉଟ ଯେ ଇଏ ଅରୁଣ ପ୍ରଥା ଯୋଉ ନେଇଛନ୍ତି ଦାୟିତ୍ୱ ସେ କେବଳ ସରକାରଙ୍କୁ କ୍ଲିନ୍ ଚିଟ୍ ଦବା ପାଇଁ ନେଇଛନ୍ତି, ଯୋଶୀକି ଧରିବାକୁ ନେଇନାହାନ୍ତି। କାରଣ ଯଦି ତାକୁ ନେଲେ ତାହେଲେ ତାକୁ ସିଧା ଆପଣ କହିଲେ ସର୍ଚ୍ଚ କାହିଁ କଲେନି, ସେଠି ଇମିଡିଏଟଲି ସିଜ୍ କାହିଁ ନକଲେ, ତାର ଯୋଉ ଘରେ କିମ୍ବା ତାର ଅଫିସରେ ଯାହା ଯାହା କାଗଜପତ୍ର ଅଛି ତୁରନ୍ତ ତାକୁ ସିଜ୍ କାହିଁ ନକଲେ। ଏଇଲେ ବର୍ତ୍ତମାନ ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ପାଇଖାନାରୁ ବାହାରିଲା, ପରବର୍ତ୍ତୀ ଅବସ୍ଥାରେ ପ୍ରଶ୍ନ ଉଠିବ ପାଇଖାନାରେ କେମିତି ଏତେ ଦିନ ପର୍ଯ୍ୟନ୍ତ ଫ୍ରେକ୍ସ ମରା ହେଇକି ପାସ୍ ମରା ହେଇକି ମଧ୍ୟ ପାଣି ଭିତରେ କାଗଜ ଜମିକି ରହିଛି, ଖସିବା ପାଇଁ ଗୋଟେ ଗୋଟେ ବାଟ କରାଯାଉଛି। ଯୋଉ ମଲା ପରେ ଲୋକଙ୍କର 4 କୋଟି ଲୋକମାନଙ୍କର ଆଇଡିଆ ଯେ ସ୍ପଟରେ ସେ ମରିଛନ୍ତି, କାରଣ ଜଣଙ୍କ ହାର୍ଟ ଭିତରେ ଗୁଳି ପଶି ସେପଟେ ବାହାରି ସାରିବା ପରେ ଆଉ ସେ ଲୋକ 2 ମିନିଟ ବଞ୍ଚିବ, ତା ହାର୍ଟ ତ 2 ମିନିଟ କାମ କରିବନି, ତାକୁ ଏୟାର ଲିଫ୍ଟିଂ କାହିଁ କରାଗଲା, ତାକୁ ଭୁବନେଶ୍ୱର ଆଣି କାହିଁ ଗଲା, ଇଏ ଯାତ୍ରା କରାଗଲା କାହିଁକି, ଏଥିରୁ ଜଣାପଡୁଛି ବୋଧେ କିଏ ଗୋଟେ ବଡ଼ ଲୋକ ଏଥିରେ ସମ୍ପୃକ୍ତ ଅଛି, ଯେଉଁଥିପାଇଁ ତାକୁ କ୍ଲିନ୍ ଚିଟ୍ ଦେବା ପାଇଁ ଆପଣଙ୍କୁ ଲାଗୁଛି ଯେ ଗୋପାଳ ଦାସଙ୍କୁ ମୋହରା କରିକି ହତ୍ୟା କରାଯାଇଛି, ଗୋପାଳ ଦାସଙ୍କୁ ମୋହରା କରାଯାଇଛି, ୟା ପଛରେ ଆଉ କିଏ ଲୋକ ଅଛନ୍ତି ଯୋଉମାନେ ଲଗେଇକି ହତ୍ୟା କରାଇଛନ୍ତି? ଲୋକ ବୁଝିବା ପାଇଁ ଲୋକ କହୁଛନ୍ତି ଆରେ ବହୁ ବଡ ବଡ ଲୋକ ଅଛନ୍ତି, ବହୁ ବଡ ଓଡ଼ିଶାରେ 5 ଜଣ 3 ଜଣ ଯିଏ ବଡ ଲୋକ ତା ଭିତରେ ସେମାନେ ଅଛନ୍ତି ବୋଲି ଲୋକଙ୍କ ଭରସା, ଏ ସତ ମିଛ ମୁଁ କହିପାରିବିନି, କିନ୍ତୁ ଲୋକେ ଗାଁ ଗଣ୍ଡାରେ ଉପଲବ୍ଧି କରୁଛନ୍ତି ୟା ଭିତରେ ବଡ ଲୋକ ଅଛନ୍ତି, ଏବଂ ନବଦାସ କାଳେ କାଲି ଓଡ଼ିଶାକୁ ମାରି ବସିବେ ବା ଦାୟିତ୍ୱ ନେଇଯିବେ ତାଙ୍କୁ ବାଟରୁ ସଫା କରିଦେବା ପାଇଁ ବ୍ୟବସ୍ଥା ହେଇଛି। ଏଠି ଯୋଉ କଥା ଆସୁଛି ଆପଣ ପରିକେଶକୁ ଆପଣ ଭଲସେ ଜାଣିଛନ୍ତି, ସେଠି ଗୋଟେ ଲୋକ କହୁଛନ୍ତି ଯେ ଅରୁଣ ବୋଥ୍ରା ସେଠି ଜାମୁକୋଳି ଗପ କହିବେ, ଏଠି ପାଇଖାନା ଟାଙ୍କି ଥିଓରି କହିକି ବଞ୍ଚେଇ ଦେବେ, ସୁରକ୍ଷା ଦେଇଦେବେ ବଡ ବଡିଆଙ୍କୁ, ଏ ଏ କଥା ସୋସିଆଲ ମିଡିଆରେ ଟ୍ରେଣ୍ଡ ହଉଛି, ଆପଣ କେମିତି ଦେଖୁଛନ୍ତି? ହ୍ୟାଲୋ, ଆପଣ ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ମହାନ୍ତି? ହଁ, ଯୋଉ କଥା ଆଜ୍ଞା ଆଜ୍ଞା କୁହନ୍ତୁ କୁହନ୍ତୁ। ଲୋକଙ୍କର ପରିସ୍ଥିତି ଦୃଷ୍ଟିରେ ମୁଁ ଏକଦମ ରିମୋଟ କୋଣରେ ଗୋଟେ ଗାଁରେ ବସିଛି, ବହୁ ଭଦ୍ରଲୋକ ଏ ଜାଗାରେ ବସିଛନ୍ତି, ସମସ୍ତଙ୍କର ଓପିନିଅନ ଯେ କୌଣସି ପାୱାରଫୁଲ ଛାୟା ୟା ପଛରେ ରହିକିରି ୟାକୁ ଇନ୍ଷ୍ଟିଗେଟ କରୁଛି, ନହେଲେ ସ୍ମଲ ମ୍ୟାଟର ପାଇଁ ଜଣେ ପୁଲିସ ଅଫିସର ଚାକିରି ଯିବ, ଆରେଷ୍ଟ ହବ, ଜେଲକୁ ଯିବ, ସେ କାହିଁ ଏଭଳିଆ କାମ କରିବ? ୟା ପଛରେ ବହୁ ପ୍ରକାର ଅଛି, ତାକୁ ତଦନ୍ତ କରାଯାଉ ଏବଂ ନିରପେକ୍ଷ ସଂସ୍ଥା ଦ୍ୱାରା ତଦନ୍ତ କରାଯାଉ। ଅରୁଣ ବୋଥାଙ୍କ ଉପରେ ସ୍ପେଶାଲି ଉଇଥ୍ ଅଲ୍ ରେସ୍ପେକ୍ଟ, ମୋର ତାଙ୍କର ବ୍ୟକ୍ତିଗତ ଶତ୍ରୁତା କି ନାହିଁ, ତାଙ୍କ ଉପରେ ଲୋକଙ୍କର କନଫିଡେନ୍ସ ଖସି ଯାଇଛି, ତେଣୁ ସିଏ ଦୟାକରିକି ଛାଡ଼ି ଦିଅନ୍ତୁ, ସେ CBI ନଉ କି SIT ନଉ ଯିଏ ନଉଛନ୍ତି ନିଅନ୍ତୁ, ଏଥିରେ ଯେହେତୁ ବହୁତ ପାୱାରଫୁଲ ଲୋକ ଅଛନ୍ତି, ପାୱାରଫୁଲ ଲୋକ ସିନ୍ସିୟର ଲୋକ ସଚଳ ଲୋକଙ୍କୁ ଦିଆଯାଉ। ତେଣୁ ମହାନ୍ତି, ଆପଣଙ୍କୁ ଲାଗୁଛି ଏ ଗୋଟେ ବଡ଼ ଷଡ଼ଯନ୍ତ୍ର ଏବଂ ବ୍ୟବସାୟିକ ଶତ୍ରୁତା କିମ୍ବା ରାଜନୈତିକ ଷଡ଼ଯନ୍ତ୍ରରେ ନବଦାସଙ୍କୁ ହତ୍ୟା କରାଯାଇଛି? ଇଏ ସେ ଯୋଉ ଶିକାର ହୋଇଛନ୍ତି, ଏ ଦିଟା ଯାକ ବ୍ୟବସାୟିକ ଶତ୍ରୁତା ଏବଂ ରାଜନୈତିକ ଷଡ଼ଯନ୍ତ୍ର, ଇଏ ଦୁଇଟା ଯାକ ଅଛି ବୋଲି ଅତି ଦୂର ଜାଗାରେ ଯୋଉମାନେ ଅଛନ୍ତି ସେମାନେ ତାଙ୍କ ପବ୍ଲିକ ଓପିନିଅନ ଦଉଛନ୍ତି ଯେ ରାଜନୈତିକ ଶତ୍ରୁତା ଏବଂ ବ୍ୟବସାୟିକ ଷଡ଼ଯନ୍ତ୍ର, ଯେଉଁଥିପାଇଁ ନବଦାସଙ୍କୁ ମାରି ଦିଆଯାଇଛି।